ଫାଷ୍ଟ ଏ ଭିଡ଼ିଓଟାକୁ ଦେଖନ୍ତୁ। ଇଭିଏମ୍ ମେସିନ୍ ଘୋଟାଲା କରିକିରି ତମେ ମାନେ ସରକାରକୁ ଆସିଛ। ଭାଇ ପୁରା ରୋକଠୋକ ବଜେଇ ଦେଲେ। ଇଭିଏମ୍ ମେସିନ୍ ଘୋଟାଲା କରିଛନ୍ତି। ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ, ଘୋଟାଲା ହେଇଛି। ତାର ଚାଲିଛି ବି, ସନ୍ଧାନ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି। ଉତ୍ତର ବିଧାୟକ ଜିତିଲେ କେମିତି? ଉତ୍ତର ବିଧାୟକ ନା, ବହୁତ କଣ୍ଟେଷ୍ଟରେ ଜିତିଛନ୍ତି ଆମ ବିଧାୟକ ସବୁ। ଦେଖିଲେ ତ ଏ ଭିଡ଼ିଓଟାକୁ? ଏ ଭାଇଙ୍କ କହିବା କଥା, ଆମର ଯେଉଁ ଏବେ ନୂଆ ସରକାର ଆସିଛି, ସେ କୁଆଡ଼େ ଇଭିଏମ୍ ଘୋଟାଲା କରିକି ଜିତିଛନ୍ତି। ତ ମୋର କେବଳ ଗୋଟିଏ କଥା ବୁଝିବାର ଥିଲା, ୟା ପୂର୍ବରୁ ଯେଉଁ 24 ବର୍ଷ ସରକାରଟା ଶାସନ କରୁଥିଲା, ସେତେବେଳେ କ'ଣ ଇଭିଏମ୍ ଘୋଟାଲା ହେଇନଥିଲା? ଏଥରକ ଯେତେବେଳେ ନୂଆ ସରକାରଟା ଜିତିଗଲା, ସେତେବେଳେ କ'ଣ ନା ଇଭିଏମ୍ଟା ଘୋଟାଲା ହେଇଗଲା? କାହିଁ ୟା ପୂର୍ବରୁ ଯେଉଁ 24 ବର୍ଷ ଶାସନ ହେଉଥିଲା, ସେଟା କ'ଣ ଘୋଟାଲା ହେଇନଥିଲା? କମେଣ୍ଟ ସେକ୍ସନରେ ଟିକେ ଜଣେଇକି ଯିବେ, ହେଲା କି?